ଦେଖ ସାଙ୍ଗମାନେ, କାଲି ମୁଁ ସୋସିଆଲ ମିଡିଆରେ ଗୋଟେ ଗପଟେ ଶୁଣିଲି, ବହୁତ ମଜା ଲାଗିଲା। ମାନେ ଜଣେ ରୁମ୍ ମାଲିକ ଘରେ ଗୋଟେ ଭଡାକିଆ ରହୁଥିଲେ, ମାନେ ଯାହାକୁ ଭଡା ଦେଇକି ରହନ୍ତି ସେମାନେ। ସେ ଯୋଉମାନେ ଯୋଉ ଭଡା ଦିଆ ଲୋକଟି, ସେ ପୂଜା ପାଠ ବିଷୟରେ ତା ବହୁତ ଧ୍ୟାନ। ପୂଜା ପାଠ କରେ, ଏମିତି ସକାଳୁ ଉଠିକି 6ଟାରୁ ଘଣ୍ଟି ବଜାଏ, ଏମିତି ପୂଜା ପାଠ କରେ। ସବୁଦିନ ଘଣ୍ଟି ବଜାଇ ରୁମ୍ ମାଲିକ ସକାଳୁ ନିଦ ଭାଙ୍ଗି ଯାଉଥାଏ 6ଟାରୁ। ସେ ତାକୁ ଦିନେ କହିଲେ ତୁ କଣ ସକାଳୁ ସକାଳୁ ଉଠିକିରି ସବୁ ଘଣ୍ଟି ବଜେଇକିରି ଭଜନ କୀର୍ତ୍ତନ କରୁଛ, ମୋ ନିଦ ଭାଙ୍ଗି ଯାଉଛି। ଏଗୁଡ଼ା ସବୁ କଲେ କଣ ପେଟ ପୁରିବ ନା ଭଗବାନ ଆସି ତମକୁ ଖୁଆଇଦବ? କାମ ଧାମ ଟିକେ ଧ୍ୟାନ ଦବ, ସବୁଠୁ ଭଲ ହବ। ଏମିତି କହିଲା ପରେ ସେ ସାଧୁ ମାନେ ଯୋଉ ଭଡା ରହୁଥିଲେ, ସେ କହିଲେ ଯେ ଆଙ୍କ ଲାଗି ତ ଦୁନିଆ ଚାଲିଛି, ଆଙ୍କ ଲାଗି ତ ଆମକୁ ଖାଇବାକୁ ମିଳୁଛି। କହିଲେ ରୁମ୍ ମାଲିକ କହିଲେ ଯେ ଆଙ୍କୁ କଣ ଖାଇବାକୁ ମିଳୁଛି? କାମ ଧାମ ନ କଲେ ତମ ଇଚ୍ଛା ନଥିଲେ ତାଙ୍କେ କଣ ଆସିକି ଖୁଆଇଦେବେ ନା କଣ ଭଗବାନ? ଏ ଭଡାକିଆ ଲୋକଟେ କହିଲେ ହଁ, ତମର ଇଚ୍ଛା ନଥିଲେ ବି ତମେ ଭଗବାନଙ୍କ ନାମ ଜପିଗଲେ ତମକୁ ଆସିକି ଖୁଆଇଦେବେ ଆଗା। ରୁମ୍ ମାଲିକ ରାଗିଗଲେ, କହିଲେ ହଁ ଇଚ୍ଛା ନଥିଲେ ଆସିକି ଖୁଆଇଦେବେ। ସେ ଭଡାକିଆ କହିଲେ ହଁ ଚେଷ୍ଟା କର, ଦେଖ ତମେ ନାମ ଜପିକିରି ରାମ ନାମ ଜପ, ଦେଖିବା ତମକୁ ଦିନ ଖୁଆଇଦେବେ। ଏମିତି କହିଲା ପରେ ସେ ତାଙ୍କର ଜିଦ୍ ଗୋଟେ ହେଇଗଲା, କହିଲା ଯଦି ମତେ ମୋର ଇଚ୍ଛା ନାହିଁ, ଯଦି ଭଗବାନ ତମ ରାମ ନାମ ମୁଁ ଜପିବି, ଯଦି ଆସି ଖୁଆଇଦେବେ, ତାହେଲେ ମୁଁ ତମେ ଯାହା କହିବ ତାହା କରିବି, ତମର ଶିଷ୍ୟ ହେଇଯିବି। କହିଲା ଯଦି ନ ଭଗବାନ କହିପାରିବେ ମୁଁ ମୋ ଶିଷ୍ୟ ହେଇଯିବ। ଏଇ ସର୍ତ୍ତ ଗୋଟେ ଲାଗିଲା, ସେ ହବନି। ରୁମ୍ ମାଲିକ ପୁରା ଗୋଟେ 12 ଘଣ୍ଟାର ସର୍ତ୍ତ ରଖିଲେ, ଏତିକି ଟାଇମ ଭିତରେ ଭଗବାନ ଆସି ମତେ ଖୁଆଇବେ। କଣ ଜାଣିଛ ନାହିଁ, ସେ ଗୋଟେ रुको जरा सबर करो। ଗୋଟେ ବଣକୁ ପଳେଇଗଲେ ରୁମ୍ ମାଲିକ। ବଣକୁ ଯାଇକିରି ଗୋଟେ ଗଛ ଉପରେ ବସିଲେ, ମାନେ ଯୋଉ ବଣକୁ କେହି ଯାଇପାରିବେନି, ସେ ବଣକୁ ଗୋଟେ ପଳେଇଲେ, ସେଠି ଲୁଚିକିରି ଗୋଟେ ଗଛ ଉପରେ ବସିଲେ। ସେଇ ଦିନ ବୋଲି କଣ ଜାଣିଛ, ସେଇଦିନ ବେଳେ ସେଠି କିଛି ଲୋକ ଗୋଟେ ମାନେ ଫଙ୍କସନ ହିସାବରେ ଗୋଟେ ଭୋଜି କରିବେ ବୋଲି ଆସିଥିଲେ। ଗୋଟେ 10-12 ଜଣ ଲୋକ ସେଠି ଭୋଜି କରିବେ, ଖାଇବେ, ଘରକୁ ଯିବେ, ଏମିତି ଯାଆନ୍ତିନି କି ଟୁରିଷ୍ଟ ମାନେ ବୁଲିବାକୁ। ସେଇ ହିସାବରେ ସେ ଗୋଟେ ଟିକେ ଗଛରୁ ଗୋଟେ ମିଟର ଖଣ୍ଡେ 1.5 ମିଟର ଖଣ୍ଡେ ହବ, ସେ ପାଖରେ ଆଗ ଗଛ ତଳେ ତାଙ୍କେ ଛାଇ ଦେଖିକିରି ଭଲ ରୋଷେଇବାସ କଲେ। ପଲଉ ଭାତ, ଚିକେନ ଫିକେନ, ତାଙ୍କର ଯାହା ସିଷ୍ଟମାଟିକ ଯାହା ଥିଲା ବନଉଥିଲା ଆଉ। ଏମିତି ଏତିକି ସମୟରେ ବନା ସରିଯାଇଛି। ସେତିକି ସମୟରେ ସେ ବଣରେ ମାନେ ସେ ଟାଇମରେ ଡାକୁଥିଲେ, ମାନେ ଡକାୟତ ମାନେ ଆସିଲେ। ଆସିଲା ପରେ ସବୁ ହଲ୍ଲା କଲେ, ଡକାୟତ ଆସିଲେ। ସେ ରୋଷେଇ ଯାହା ହେଇଥିଲା ତାଙ୍କେ ସବୁ ଛାଡିକି ଯିଏ ଯୁଆଡେ ପଳେଇଲେ। ପଳେଇଲା ପରେ କଣ ହେଲା, ଡକାୟତ ଦେଖିଲେ, କହିଲେ ରୋଷେଇ କରି କିଏ ରଖିଛି? ସେ ଭିତରେ ଆଉ ଜଣେ କହିଲେ, ନାଇଁ ଆଜ୍ଞା ଏଠି ରୋଷେଇ କରି ରଖୁଛନ୍ତି ଯେ ଆମକୁ ମାରିବା ପାଇଁ ପ୍ଲାନ୍ ଅଛି, ଏଥିରେ ବିଷ କଣ ମିଶେଇ ଦେଇଥିବେ, ଆଉ ଆମେ ଏଗୁଡା ଖାଇବାନି। କଣ କରିବେ, ଡାକୁମାନେ ଭୋକ ବି ହଉଛି ତାଙ୍କୁ, ଖାଇବେନି, କଣ କରିବେ? ଏତିକି ସମୟରେ ତାଙ୍କର ଆଉ ଜଣେ କହିଲେ, ଦେଖ ଆଜ୍ଞା ଏଇଠି କୋଉଠି ଯଦି ବିଷ ମିଶେଇଛି, ଏଇଠି କୋଉଠି ବସିଥିବ, ଖୋଜ, ସେ ମିଳିବ। ଦେଖୁ ଖୋଜିଲି, ଦେଖିବା ସେଇ ଯୋଉ ରୁମ୍ ମାଲିକ ସେ ଘରେ ଜିଦି ବସିଯାଇଥିଲା, ଭଗବାନ ଇଚ୍ଛା ନ କଲେ କେମିତି ଖୁଆଇବେ ବୋଲି ସେ ଗଛ ଥିଲା, ତାକୁ ଦେଖିଲେ। ଦେଖିଲା ପରେ ତାକୁ ଗଲେ ଘର ତଳକୁ, କହିଲେ ତଳକୁ ଆସ, ତୁ ଖାଦ୍ୟରେ ବିଷ ମିଶେଇକି ରଖୁଛୁ, ଆମକୁ ମାରୁ ବୋଲି। ଏମିତି କହିଲା, ନାଇଁ ମୁଁ ବିଷ ମିଶେଇନି, କିଛି ନାହିଁ, ମୋ ମ୍ୟାଟର କିଛି ଅଲଗା, ତମେ ସେଟା ଖାଅ, କିଛି ନାହିଁ, ଅସୁବିଧା ନାହିଁ। କହିଲା ନା ତୁ ବିଷ ମିଶେଇଛୁ, ତୁ ଆମକୁ ମାରିବାକୁ ଚାହୁଁଛୁ, ତୁ କୋଉ ପୋଲିସ ନା କଣ କହ। ତାକୁ ଜୋର ଜବରଦସ୍ତି କରି ପଚାରିଲେ, କହିଲା ନାଇଁ କିଛି ଖାଇ, କହିଲା ତୁ ଆଗେ ଖା। ସେ ଜଣେ କହିଲେ ତାକୁ ଆଗେ ଖାଇବାକୁ ଦିଅ, ଯଦି କିଛି ନହେଲା ଆମେ ଖାଇବା। ସମୟ ତାକୁ ବନ୍ଧୁକ ଦେଖେଇଲେ, କହିଲେ ଗୁଳି ମାରିଦଉ ନ ଖାଉ ବୋଲେ। ତାପରେ ତାର କଥା ମନେ ପଡିଲା, କହିଲା ସତ କଥା, ଭଗବାନ ଇଚ୍ଛା ନଥିଲେ ନାମ ଜପିଲେ ଖୁଆଇବା। ତାକୁ ଗୁଳି ମାରିକି ବାରେ ଦେଖେଇକିରି ତାକୁ ଟ୍ରାଇ କଲେ, ଖାଇଲେ ମରୁଛି କି ନାହିଁ। ସେ ଲୋକଟି ଖାଇଲା, କିଛି ହେଲାନି, କାହିଁକି ନା ସେ ତ ବିଷ ମିଶାଇନି, କାହିଁକି କଣ ହବ, କିଛି ହେଲାନି। ସେ ଖାଇଲା, ସେ ପରାସ୍ତ ହାରିଗଲା। ସେ ଲୋକଟା ଘରକୁ ଗଲା, ପୁଣି କହିଲା ମୁଁ ହାରିଗଲି, ମତେ ତମର ଶିଷ୍ୟ କରିଦିଅ। କାହାଣୀଟା ମତେ ଭଲ ଲାଗେ, ତମକୁ ଭଲ ଲାଗିବ ନାହିଁ।